हेलो फ्रेंड्स, जय जगन्नाथ। आज ତା ସିନ୍ଦୁର ଅଧିକାର ସିରିଏଲ ଦେଖିବା ଗଣେଶ ଚତୁର୍ଥୀ ମା ସପ୍ତାହରେ ଇତି କହୁଛନ୍ତି ଉର୍ମିକୁ ସେଦିନ ବ୍ରେକଫାଷ୍ଟ ଟେବୁଲ ଆରମ୍ଭ ମିଟୁ ଭାଇଙ୍କ ମଧ୍ୟରେ ଯେଉଁ ଝଗଡ଼ା ହୋଇଥିଲା ଆମ ଦୁହିଁଙ୍କ ପାଇଁ ହୋଇଥିଲା। ମୁଁ କହିବାକୁ ଚାହୁଁଛି ପରିସ୍ଥିତି ଯାହା ବି ହେଉନା କାହିଁକି ମିଟୁ ମଧ୍ୟରେ ଯେମିତି ଫାଟ ସୃଷ୍ଟି ନ ହେଉ। ଆଜି ଗଣେଶ ଚତୁର୍ଥୀ, ଏତେ ବଡ଼ ଶୁଭ ଦିନ, ବିଘ୍ନ ବିନାଶ କୃପାରୁ ଦୁଇ ଭାଇଙ୍କ ମଧ୍ୟରେ ଯାହା ମନାନ୍ତର ଅଛି ସେ ସବୁ ଶେଷ ହୋଇଯାଉ। ଆଉ ସେଇଥିପାଇଁ ମୋତେ ତୋର ହେଲ୍ପ ଦରକାର। ମିଟୁ ଭାଇ ଆରମ୍ଭ ଉପରେ ରାଗିଛନ୍ତି, ସେ ତାଙ୍କ ସହ କଥା ହେଉନାହାନ୍ତି। ପ୍ଲିଜ୍ ତୁ ମିଟୁ ଭାଇଙ୍କୁ ବୁଝେଇ ଦିଅ ନା। ଆହୁରି ବି କହୁଛନ୍ତି ରାଗିକି, ମୁଁ କାହିଁକି ସେମିତି କରିବି ନା। ଇନଫ୍ୟାକ୍ଟ ମୁଁ ତ ଏଇଟା କହିବି, ମିଟୁ ଯାହା କହୁଛନ୍ତି ସେଇଟା ଠିକ୍ କହୁଛନ୍ତି। ଏତିକି କହି ଆହୁରି ବି ରହିଯାଉଛନ୍ତି। हेलो फ्रेंड्स, आज तो ये था एपिसोड, पुणी देखा नेक्स्ट एपिसोड। हाँ, और मो चैनल को जो मैंने सब्सक्राइब करना चैनल को लाइक शेयर सब्सक्राइब करूँ, पाखे बेल आइकन को प्रेस कर दिखाँ।